ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକାକୁ ଜାଳିଦେଲା ପ୍ରେମିକ, ଚିକିତ୍ସାଧୀନ ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ମୃତ୍ୟୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗ୍ରାମରେ। ସୂଚନା ଅନୁସାରେ ଉକ୍ତ ଗ୍ରାମର ଗୌଡ଼ ସାହିର କୃଷ୍ଣଚନ୍ଦ୍ର ସାହୁ ବୁଗୁଡ଼ା ଥାନା କଳମ୍ବ ଗ୍ରାମର ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ମଙ୍ଗଳବାର ପ୍ରେମିକ କୃଷ୍ଣ ସାହୁ ନିଜ ଗ୍ରାମ ପ୍ରତାପପୁର ଗ୍ରାମର ଏକ ନିଚ୍ଛାଟିଆ ସ୍ଥାନକୁ ଡାକି ନେବା ପରେ ସେଠାରେ ସେ ଆଉ ବାହା ହେବ ନାହିଁ ବୋଲି କହି ଉଭୟଙ୍କ ମଧ୍ୟରେ କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ପରେ ପ୍ରେମିକ ଜଣକ ପୂର୍ବରୁ ଯୋଜନା ଅନୁସାରେ ରଖିଥିବା ସ୍ପିରିଟ୍ ବୋତଲକୁ ଯୁବତୀଙ୍କ ଉପରେ ଢାଳି ନିଆଁ ଲଗାଇ ଫେରାର ହୋଇଯାଇଥିଲା। ଘଟଣାରୁ ଜଣାପଡ଼େ ଯେ 2015 ପୁଅ ଝିଅ ପାଠ ପଢ଼ିବା ସମୟରେ ଏମାନଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଉଭୟ ଫେରାର ହୋଇଯାଇ କିଛିଦିନ ଝିଅ କନ୍ଧମାଳରେ ପାଥୋଲୋଜି ଟେକ୍ନିସିଆନ ଭାବେ କାମ କରି ବର୍ତ୍ତମାନ ମୁଜାଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କରୁଥିଲେ। କିଛିଦିନ ପୂର୍ବରୁ ପୁଅର ବାହାଘର ଅନ୍ୟତ୍ର ଠିକ୍ ହୋଇଯାଇଥିବାରୁ କାଳେ ଆଗାମୀ ସମୟରେ ପୁଅକୁ କିଛି ଅସୁବିଧାରେ ପକାଇବ ଭାବି ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା ପ୍ରେମିକ। ବହୁ ସମୟରେ ଝିଅକୁ ମଧ୍ୟ ଧମକ ଦେଉଥିଲା ପ୍ରେମିକ କୃଷ୍ଣ ସାହୁ। ଗତକାଲି ଅପରାହ୍ନରେ ଯୋଜନାବଦ୍ଧ ଭାବେ ପ୍ରେମିକ କୃଷ୍ଣ ସାହୁ ପ୍ରତାପପୁର ଗ୍ରାମର ଏକ ପରିତ୍ୟକ୍ତ ଘରକୁ ଡାକିଥିଲା। ଉଭୟଙ୍କ ମଧ୍ୟରେ କିଛି ସମୟ ପାଇଁ କଥା କଟାକଟି ହୋଇ ପ୍ରେମିକ ଆଗରୁ ଲୁଚାଇ ରଖିଥିବା ସ୍ପିରିଟ୍ ଝିଅ ଉପରେ ଢାଳି ନିଆଁ ଲଗାଇ ଦେଇଥିଲା। ପୋଲିସ ଘଟଣାସ୍ଥଳରୁ ପୀଡ଼ିତାଙ୍କୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ମଙ୍ଗଳବାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତାଙ୍କ ବୟାନ ମଧ୍ୟ ନେଇଛନ୍ତି। ତେବେ ମୃତ୍ୟୁ ସହ ଲଢ଼ି ଶେଷରେ ଆଖି ବୁଜି ଦେଇଛନ୍ତି ପ୍ରେମିକା। ଏପଟେ ଅଭିଯୁକ୍ତ ପ୍ରେମିକ କୃଷ୍ଣ ସାହୁକୁ ପୋଲିସ ଗିରଫ କରି ତଦନ୍ତ ଜାରି ରଖିଛି। ଏନେଇ ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ। ଦେଖନ୍ତୁ, ଆମର ସିଏ ଶୁଭସ୍ମିତା ଦେବୀ ବୋଲି ଜଣେ ଝିଅ, ତାଙ୍କର 2015 ସିଏ କୃଷ୍ଣଚନ୍ଦ୍ର ସାହୁ, ଯିଏ ପ୍ରତାପପୁର ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପ୍ରତାପପୁର ଗାଁ, ତାଙ୍କ ସାଙ୍ଗରେ ଟିକିଏ ପ୍ରେମ ସମ୍ପର୍କ ଥିଲା। ଉଭୟ ମଧ୍ୟ ଏକାଠି ରହୁଥିଲେ ଏବଂ ବାହା ହେବା ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ତାଙ୍କର ବିବାହରେ ଗୋଟିଏ ବାଧକ ସାଜିଲା। ତାଙ୍କର ଇଏ ହେଉଛନ୍ତି ବ୍ରାହ୍ମିଣୀ କାଷ୍ଟର ଝିଅ, ଇଏ ହେଉଛନ୍ତି ଓଡ଼ିଆ ଖଣ୍ଡାୟତ ପୁଅ, ଏବଂ ସେକେଣ୍ଡ ହେଉଛି ତାଙ୍କର ବଞ୍ଚିବା ପାଇଁ ଯେଉଁ ପଇସାପତ୍ର ରୋଜଗାର କରିବା ପାଇଁ କିଛି ଏତେ ନଥିଲା ସେ ପୁଅ ପିଲାର। ଏ ଝିଅ ତାଙ୍କୁ ବାରମ୍ବାର ବାଧ୍ୟ କରୁଥିଲା, ମୁଁ ବାହା ହେବ ବାହା ହେବ ବୋଲି, କିନ୍ତୁ ଇଏ ବାହା ହେବା ପାଇଁ ପ୍ରସ୍ତାବରେ ରାଜି ନଥିଲେ। ଗତକାଲି ସିଏ ଝିଅକୁ ଡାକିଥିଲା ତାଙ୍କର ପ୍ରତାପପୁର ଗାଁଠିକି, ଆଉ ସେ ପ୍ରତାପପୁର ଗାଁଠି ଆମର ଯାହା ତା'ର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଲା, ସେ ଝିଅର ଡାଇଂ ଡିକ୍ଲାରେସନ୍, ଯେ ତାକୁ କିଛି ରେକ୍ଟିଫାଏଡ୍ ସ୍ପିରିଟ୍ ଦ୍ୱାରା ତାକୁ ଜାଳିଦେଲା। ତାପରେ ତୁରନ୍ତ ଆମର IIC ପୁରୁଷୋତ୍ତମପୁର ଘଟଣାସ୍ଥଳକୁ ଯାଇ ତାକୁ ଆମ ପୋଲିସ ଗାଡ଼ିରେ ମଧ୍ୟ ରେସ୍କ୍ୟୁ କରି ଆଣି ହସ୍ପିଟାଲରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଇକରି ବ୍ରହ୍ମପୁର ନେଇଥିଲୁ। ବ୍ରହ୍ମପୁରରେ ଟ୍ରିଟମେଣ୍ଟ ସମୟରେ ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ ସେ ଯେଉଁ ଆକ୍ୟୁଜ୍ଡ କୃଷ୍ଣଚନ୍ଦ୍ର ସାହୁକୁ ଆମେ ଡିଟେନ୍ କରିଛୁ, ତାକୁ ଇଣ୍ଟ୍ରୋଗେସନ୍ ଚାଲିଛି ମଧ୍ୟ। ସାର୍, ସେ ଘଟଣା ସମୟରେ ସେ ପୁଅ ଥିଲେ କି ସେଇ ଘରେ? ଆମର ଚାଲିଛି ତଦନ୍ତ, ସେ ବିଷୟରେ ଚାଲିଛି। ଆମେ ବିଭିନ୍ନ ପାରିପାର୍ଶ୍ୱିକ ଏବଂ ସ୍ପଟ୍ରୁ ଏଭିଡ଼େନ୍ସ ଆମେ କଲେକ୍ସନ୍ କରୁଛୁ ସିଏ ଥିଲେ କି ନାହିଁ ବୋଲି, କିନ୍ତୁ ସିଏ DCGT କହୁଛି ଯେ ମୋତେ ସିଏ ପୋଡ଼ିକି ମାରିଦେଇଛନ୍ତି ବୋଲି, ତାଙ୍କର ମୃତ୍ୟୁକାଳୀନ ଜମାନ ମନ୍ଦିରରେ ସିଏ ଦେଇଛନ୍ତି। ପରିବାର ପକ୍ଷରୁ କ'ଣ ଅଭିଯୋଗ ହୋଇଛି ସାର୍? ପରିବାର ପକ୍ଷରୁ ତାଙ୍କ ବାପା ତ କାଲି ରାତିରେ ଆସିଥିଲେ, ସେ ରିପୋର୍ଟ କରିଛନ୍ତି, FIR ଦେଇକି ଯାଇଛନ୍ତି। ଆଉ ଆଜି ତ ତାଙ୍କର ଶବ ପୋଷ୍ଟମର୍ଟମ ହୋଇଛି ବ୍ରହ୍ମପୁର ମେଡ଼ିକାଲରେ, ସିଏ ବ୍ୟସ୍ତ ଅଛନ୍ତି। ଆଜି ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇଥିଲୁ ଏବଂ ତାଙ୍କ ସାଙ୍ଗରେ ଆମେ ତାଙ୍କର ଷ୍ଟେଟମେଣ୍ଟ ସବୁ ରେକର୍ଡ଼ କରାଯିବ, ତାଙ୍କର ଝିଅର ବାପା ମା, ତାଙ୍କର ସାନ ପୁଅ, ସାନ ଭଉଣୀ ଅଛନ୍ତି, ସେମାନଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ। ଘଟଣାସ୍ଥଳରୁ କ'ଣ କ'ଣ ଜବତ? ଘଟଣାସ୍ଥଳରୁ 2 ରେକ୍ଟିଫାଏଡ଼୍ ସ୍ପିରିଟ୍ ବଟଲ, ଗୋଟେ ଚପଲ ଗୋଟେ ହଳ ଏବଂ କିଛି ପୋଡ଼ା ପାଉଁଶ ସବୁ ଜବତ ହୋଇଛି, ମ୍ୟାଚ୍ ଷ୍ଟିକ୍ ମଧ୍ୟ ଜବତ ହୋଇଛି। ଲେଡ଼ିଜ୍ ଚପଲ ଲିଖିତ ଅଭିଯୋଗ, ସିଏ ଯେଉଁ କିଛି ଜଳନୀୟ ପଦାର୍ଥ ଥିଲେ ତାକୁ ପୋଡ଼ି ମାରିଦେଇଛି ଲିଖିତ ଅଭିଯୋଗ। ପ୍ରତାପପୁର ଯେଉଁ କାଲି ଯେଉଁ ଘଟଣା ହୋଇଥିଲା କ'ଣ କହିବେ? ତାପରେ କାଲିର ଘଟଣା ବିଷୟରେ ମୁଁ କିଛି ଜାଣିନଥିଲି। ମୁଁ ପୁରୁଷୋତ୍ତମପୁରରେ ବସିକି ୱାର୍କ ଫ୍ରମ୍ ହୋମ୍ କରୁଥିଲି, ଆଉ ମୋର ୱାର୍କ ଫ୍ରମ୍ ହୋମ୍ର ମୁଁ ଟିମ୍ସରେ ଚାଟିଂ କରିବା ବେଳେ ଗୋଟେ ୟୁଜର୍ ସହିତ ବି କଣ୍ଟାକ୍ଟରେ ଥିଲି, କମ୍ୟୁନିକେଟ୍ରେ, ଯେତେବେଳେ କି ମୋତେ ଗାଁରୁ କଲ୍ ଆସିଲା କି ଏମିତି ଏମିତି ହେଇଛି ବୋଲି। ମୁଁ ସେତେବେଳୁ ଅଲରେଡ଼ି ଏଇଠି ବସିକି କାମ କରୁଛି, ୟୁଜର୍ଙ୍କ ସହିତ ଅଛି, ମୋ କମ୍ପାନୀ ଷ୍ଟାଫ୍ଙ୍କ ସହିତ ମୁଁ ଅଛି କମ୍ୟୁନିକେଟ୍ରେ। ତା ସହିତ ସମ୍ପର୍କ ଥିଲା
4-5 ବର୍ଷ ସେଇଥିରୁ ଡିଷ୍ଟର୍ବାନ୍ସରେ 2-3 ବର୍ଷ ହେଲା ଚାଲିଥିଲା ତାର ମେଡ଼ିକାଲ ଇସ୍ୟୁସ୍ରେ। ଏବେ ଟିକେ ଆଗରୁ କହୁଥିଲେ 15 ବର୍ଷ ବୋଲି। 15 ବର୍ଷ ମୋତେ 15 ବର୍ଷ ତ ମୋତେ 29 ବର୍ଷ ହେଲା। 15 ବର୍ଷ ହେଲେ କ'ଣ 15 ବର୍ଷ ମୁଁ ଭଲ ପାଇଥିଲି। 7 ବର୍ଷ ହେଲେ ଏଫ୍ଏସ୍ ଚାଲିଥିଲା। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।